ଆଜ୍ଞା, ଆଜି ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ। ପ୍ରଧାନମନ୍ତ୍ରୀଙ୍କର 103ତମ ମନ୍ କି ବାତ୍ ଆମେ ରୁଡ଼ଙ୍ଗ କ୍ଷେତ୍ରରେ, ବ୍ରହ୍ମଗିରି ନିର୍ବାଚନ କ୍ଷେତ୍ରରେ ଶୁଣିଛୁ। ଆମ ସାଙ୍ଗରେ ଅଛନ୍ତି ଉପାସନା ମହାପାତ୍ର, ଏଠିକାର ନେତ୍ରୀ, ଆମ ସମସ୍ତଙ୍କର ସାନ ଝିଅ। ଆଉ ଏଠି 500 ଆମର କର୍ମୀବୃନ୍ଦ ଏକତ୍ରିତ ହୋଇଥିଲେ। ସମସ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ବହୁତ ମନ ଧ୍ୟାନ ଦେଇକି ଶୁଣିଛନ୍ତି। ମୁଖ୍ୟତଃ ଆଜି ପ୍ରଧାନମନ୍ତ୍ରୀ ଆମର ଶ୍ରାବଣ ମାସରେ ଆମ ସମସ୍ତଙ୍କୁ କେମିତି ଶିବଙ୍କ ଆଶୀର୍ବାଦ ମିଳିବ ତାହା ବିଷୟରେ ମଧ୍ୟ କହିଲେ। କେଉଁଭଳି ଭାବେ କାଶୀ କ୍ଷେତ୍ରରେ ଆଜି ଅନେକ ତୀର୍ଥଯାତ୍ରୀ ପହଞ୍ଚୁଛନ୍ତି, କେଉଁଭଳି ଭାବରେ ଆଜି ଯେଉଁ ବନ୍ୟା ଚାଲିଛି, ୱାଟର କନଜରଭେସନ ଭବିଷ୍ୟରେ ଆମେ କେମିତି କରିବା, ମଧ୍ୟପ୍ରଦେଶରେ ୱାଟର କନଜରଭେସନ କେମିତି ହୋଇଛି, ଏସବୁ ବିଷୟକୁ ଆଜି ସେ ଉପସ୍ଥାପିତ କରିଛନ୍ତି। ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର ମହିଳାମାନଙ୍କର ଭୋଜପତ୍ର ବିଷୟରେ କଥା ହେଉଥିଲେ, ସେତେବେଳେ ମଧ୍ୟ ଆମେ ସବୁ ବି ଚିନ୍ତା କରୁଥିଲୁ କି ଆସନ୍ତା ସମୟରେ ଆମେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦପ୍ତରରେ ଯାଇକି କହିବା, ତା ବିନତି କରିବା କି ଆମର ରଘୁରାଜପୁର ଏବଂ ତାଳପତ୍ରର ଯେଉଁ କାମ, ତାହା ବିଷୟରେ ବି ଆଗାମୀ ସମୟରେ ଆମେ ବିଲକୁଲ ଆଶ୍ୱାସିତ, ଆଗାମୀ ସମୟରେ ଏ ବିଷୟ ମଧ୍ୟ ଉପସ୍ଥାପିତ ହେବ। ଏଠି ମଧ୍ୟ ଯେତେବେଳେ ଆମେ ଗଡ଼ ରୋଡ଼ଙ୍ଗରେ ବସିକି ବୀରତାର ଗାଥା ଶିବାଜୀଙ୍କର ଶୁଣୁଥିଲୁ, ସେତେବେଳେ ଉପାସନା ମହାପାତ୍ର ଆଉ ଏଠିକାର ସବୁ କର୍ମୀ ଆମକୁ କହିଲେ କି ଏ ମାଟି ସାଧାରଣ ମାଟି ନୁହେଁ, ଇଏ ମାଟି ହେଉଛି ପାଇକ ମାଟି, ଇଏ ମାଟି ହେଉଛି ବକ୍ସିଙ୍କ ମାଟି। ଆଉ ଭବିଷ୍ୟରେ କେମିତି ଆମେ ବକ୍ସିଙ୍କ ବିଷୟକୁ ବି ନେଇକି ଭାରତବର୍ଷରେ ଭାରତ ଦରବାରରେ ଉପସ୍ଥାପିତ କରିପାରିବା, ତାହା ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଟିମ୍ ୱାର୍କ କରିକି ଦିଲ୍ଲୀ ମଧ୍ୟ ଯିବା। ଆଜ୍ଞା, ମନ୍ କି ବାତ୍ କାର୍ଯ୍ୟକ୍ରମ କହିବାକୁ ଗଲେ ପ୍ରତି ବୁଥରେ, ଔପଚାରିକ ଭାବରେ ପ୍ରତି ବୁଥରେ ଆମ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ବସିକି ମନ୍ କି ବାତ୍ କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ଯେହେତୁ ଏଇଟା ମୁଁ ପ୍ରଥମ ଥର ପାଇଁ ଡକ୍ଟର ସମ୍ବିତ ପାତ୍ରଙ୍କ ସହ, ମୋ ବଡ଼ ଭାଇଙ୍କ ସହ ମିଶିକି ଆୟୋଜନ କରିଛି, ମୁଁ ଏହା ଠିକ୍ ଭାବିଲି କି ଆମ ଗାଁ, ଆମ ଘର, ଆମ ମାଟିରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଲେ ବହୁତ ସୁନ୍ଦର ହୁଅନ୍ତା। ଏଇଠି ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ବ୍ଲକର ଅଧିକାଂଶ ପଞ୍ଚାୟତରୁ ବରିଷ୍ଠ ଏବଂ କନିଷ୍ଠ ସମସ୍ତ ନେତୃତ୍ୱ ଏବଂ ଆମ ସହକର୍ମୀ ଏବଂ ବନ୍ଧୁମାନେ ଆସିକି ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ସହ ଆମେ ଏହା ମଧ୍ୟ ଗୋଟେ ସଂକଳ୍ପ କରିଛୁ କି ଦେଶରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ମାଧ୍ୟମରେ ପାଇକ ମାଟିକୁ ବି ଲୋକ ଚିହ୍ନିବେ, ପୁରୀ ଜିଲ୍ଲାର ଆର୍ଟ୍ସ ଆଣ୍ଡ କ୍ରାଫ୍ଟକୁ ବି ଲୋକ ଚିହ୍ନିବେ, ଯେଉଁ ପ୍ରତିଭା ଆମ ଜିଲ୍ଲାରେ ଅଛି, ଯେଉଁ ପ୍ରତିଭା ଆମ ଅଞ୍ଚଳରେ ଅଛି, ଆମ ଗାଁ ମାଟିରେ ଅଛି, ସେଇଗୁଡ଼ା ପାଇଁ ଆମର ଉଦ୍ୟମ ରହିବ, ଗୋଟେ ମିଳିତ ଉଦ୍ୟମ ରହିବ। ସେହି ଆହ୍ୱାନ ମଧ୍ୟ ମୋ ବଡ଼ ଭାଇ ଆଜି ଏଇଠି ଦେଇକି ଯାଇଛନ୍ତି ଏବଂ ଭବିଷ୍ୟତରେ ଆଶା ଓ ବିଶ୍ୱାସ ଅଛି କି ଯେମିତି ଆଜି ଆମେମାନେ କାଶୀ, ମଧ୍ୟପ୍ରଦେଶ ସବୁ ଜାଗାର କଥା ଆଜି ଶୁଣୁଛୁ, ସେମିତି ହିଁ ସାରା ଭାରତବର୍ଷ ଏଇ ପାଇକ ମାଟିର ବି କଥା ଶୁଣିବ ମନ୍ କି ବାତ୍ର କାର୍ଯ୍ୟକ୍ରମ ମାଧ୍ୟମରେ।